दयाल हो, दयाल हो, दयाल। हृदय कमल मध्य निर्विशेष निरीह हरिहर विधि विद्यं योगी विध्यानगम्यं जन्म मरण भीति भ्रंश सचित स्वरूपम सकल भुवन द्विज ब्रह्म चैतन्यानुकूलम जीवन सर्वस्व पितामोर परमाराध्या श्री श्री लक्ष्मीमा परम पूज्यपाद प्रभुपाद श्री श्री बरदांग रातुल चरण रे कोटि कोटि प्रणाम। आज सत्संग कर्णधार आचार्य देव परम पूज्यपाद श्री श्री दादांग श्रीपाद पंकज रे अनंत कोटि प्रणाम। इष्ट परिवार रो समस्तंकर श्रीपाद पद्म रे आभूमि प्रणिपात एवं ए सत्संग रे संजयकरण हेतिया पूज्य ऋतिक देवता मंडली प्राणर सहकर्मी वृंद उपस्थित गुरुभ्राता स्नेहमयी मातृमंडली साधु सज्जन मंडली समस्त मोर प्रीतिभरा प्रणाम जय गुरु निवेदन करे। जाओ परम सौभाग्य मोर आमर ए सत्संग रे मते अंतत जोग देई से विश्व विभू को अनुभव करिवार उपभोग करिवार अपूर्व सुजोग सृष्टि करिसन आमनकर परम श्रद्धेय कृष्णचंद्र कौर दा आपण समस्त जानन तांकु खूब सुंदर प्रेमी लोक सीए तांक कथा काटि पारि नथिलि जदि ए पूर्व मु क्षमा अपेक्षा करिनिए जे या पूर्व गोटे सत्संग थिला बडाम्बारे तेणु मो जॉइन सत्संग जॉइन करिबा टिके लेट हेछि के खूब सुंदर भाव रे कोरस भजन कोरस सर्वोपरि आमर अमिताभ भाईंकर जो कीर्तन से तो आंतर्जातिक स्तर रो जने ख्याति संपन्न संगीतज्ञ खूब सुंदर भाव विश्व विभू को प्रकाश करुथिले तांकर भाव बोध भीतर देई एवं आपण माने समस्त जो माने संजय करन छै समस्त भीतर सेई अनुभवी मनीष प्रकृत रे जो कथा कहुथिले मो संपर्क रे पूर्व भाई से भली किछि ज्ञान बुद्धि बोध विद्या अनुभव अनुभूति मध्य मोर नाही जहा कि अंतत किछि कथा रखि आपण मान पाखरे सेई विश्व कर श्रीपाद पद्म को आपण मान को अनुगृहित करिवि। खाली ये कथा जो कथा कहते दादा अनुभव अनुभूति कथा ये अनुभव अनुभूति कथा तो केवल कथार कथा नुहे एटा तो शुणा भितर देकर मनुष्य भितर अनुभव अनुभूति आसे ना परम दयाल श्री श्री ठाकुर कहते निश्चित भाव ये अनुभव अनुभूति हूँ जीवन श्रेष्ठ शेष कथा आटा कितु केवल कथार हुए नहीं ठाकुर कहे गोटे सुंदर इंग्लीश बाणी देखते Experience is not that what happens to man, but experience is that what a man does, what happens to him. केते गुडे तथ्य मु जानिसि, केते गुडे कथा मु जानिसि, केते गुडे गल्प मु जानिसि, केते ज्ञान मोर अछि, एटा किंतु मोर अभिज्ञता नु हे मोर अभिज्ञता सेटा जे कोनोसी किछि जिनस भितरे निजे अंतत ता भितरे निजो को शामिल करी ता भितरे जो उपभोग मु करिछि बा जो प्रकार रा भाव मु भितरे सृष्टि हेछि सेटा ही वास्तविक अनुभव अनुभूति। तेरे परम आज श्री ठाकुर आज की छह दिन धरी शुणुली षष्ठ दिवस अंत ये स्तुभूति महाजज्ञ कथा पुणी सुंदर भाव गोटे टपिक अच्छी वास्तविक खूब माने ये जो विषय वस्तुर जो नामकरण खूब सुंदर खूब सुंदर जीवन यज्ञ इष्टभूति जीवन यज्ञ इष्टभूति ये कथाटा प्रकृत कही नहले आज तो सत्संगी माने ए संपर्क रे टिके समस्त उणा अधिक जणा अच्छी आपण माने बहु कथा सुनिले बहु कथा जानी माने कथा हूँ से पुणा कथा ओल्ड वाइन नी न्यू बॉटल से पुणा कथा को से माने पुणा मद नुआ बोतल ले नुआ मुहरे आपण सुनुचंती हुए तो कथा सुनिबे किछि नुआ कथा मो भीतर नाही बा शिष्ट ठाकुर सेमती किछि कथा मते जणा मध्य नाही। ये जो कथा कहते दादा जे जीवन यज्ञ इष्टभूति ये कथाटा जब टे तर्जमा कर देखा आम सब तो तर्जमा कर जो वीर ताकि अवलोकन करू जीवन यज्ञ इष्टभूति ये शब्द गुड़िक प्रकृत मनुष्य पाखे एत ग्रहणीय विशेषकर सत्संगी मान पाखे जीवन कहले जीवन गोटे परिभाषा तथाकथित तो मनुष्य मैंने जहाँ बुझ्ते श्री श्री ठाकुर कितु ताकु परिभाषाटा को जेभली भाबरे मनुष्य आम मानक पाखरे सत्संगी मानक पाखरे ए विश्व बक्षरे जेभली भाबरे जीवन रो परिभाषाटा को स्पष्ट कर दे जाइचंती से प्रसंग से कथा फेर गले
ଏଇ ଜୀବନଟା ତ ଆଉ ସେୟା ନୁହଁ। ଜୀବନଟା ଖାଲି ହଉଛି କୁହାଯାଏନି ଯେ ମୁଁ ଜୀବନଟା କହିଲେ ଆମେ କଣ ବୁଝିଛୁ। ଠାକୁର କହିଲେ ଜୀବନ ମାନେ ହଉଛି ସତ୍ତା ସମନ୍ୱିତ ଅସ୍ତିତ୍ୱ। ମୁଁ ସେ ଦିଗକୁ ଆଲୋଚନା କରିବିନି କାରଣ ଇଷ୍ଟଭୂତି ସମ୍ପର୍କରେ ଅଛି। ସତ୍ତା ସମନ୍ୱିତ ଅସ୍ତିତ୍ୱ ଜୀବନ କହିଲେ ଦେହଟା ମୋର ନୁହେଁ, ସତ୍ତା ମୋ ଭିତରେ ଥିବା ଯୋଉ ଆତ୍ମା ବା ଯିଏ ଯାହା ଆମେ କହୁଛୁ ପ୍ରାଣ ଯାହା କିଛି, ଏଇ ଯୋଉ ସତ୍ତା ଯାହା ମତେ ବଞ୍ଚେଇ ରଖିଛି, ଯାହା ଦ୍ଵାରା ମୁଁ ବଞ୍ଚିଛି, ଆଉ ମୋର ଅସ୍ତିତ୍ୱ ଯାହା ଦେଇକି ମୁଁ ବୃଦ୍ଧି ପାଉଛି ମୋର ଶରୀରଟା, ଅତଏବ ଏ ସତ୍ତା ସମନ୍ୱିତ ଅସ୍ତିତ୍ୱ ଏ ଯୋଉ ଜୀବନ ସମ୍ବେକକୁ ନେଇକିରି ମୋର ଯୋଉ ଚଳମାନ ଶରୀରଟା ଏଇଟା ହଉଛି ମୋର ଜୀବନ। ଆଉ ସିଏ ପୁଣି ଯୋଉ ଜାଗାରେ ଅନ୍ତ ସିଏ ଉପଭୋଗ କରୁଛି ବା ଯୋଉ ଜାଗାରେ ସିଏ ତାର ଜୀବନଚର୍ଯ୍ୟାକୁ ଜାରି ରଖିଛି ତାର ପରିବେଶ, ଏଇ ତିନିଟା ଭିତରେ ଦେଇ ଠାକୁର କହିଲେ ତୁମ ଜୀବନଟା ଗୋଟେ ତିନି ଗୋଡ଼ିଆ ଟେବୁଲ, ଗୋଟେ ହଉଛନ୍ତି ଇଷ୍ଟ, ଗୋଟେ ହଉଛନ୍ତି ଅହଙ୍ଗ, ଆଉ ଗୋଟେ ହଉଛି ପରିବେଶ। ଅହଙ୍ଗ କହିଲେ ଆମେ ବୁଝୁ, ମୁଁ କହିଲେ ମୁଁ ବୁଝେ ମୋର ସତ୍ତା, ଆଉ ଇଷ୍ଟ ତାର ସୋର୍ସ ଯିଏ ଈଶ୍ୱର ଠାକୁର କହିଛନ୍ତି ଜୀବନର ଉତ୍ସ ହଉଛନ୍ତି ଈଶ୍ୱର, ଈଶ୍ୱର ଯିନି ଜୀବନ ଉତ୍ସ ଧୃତି ସମ୍ବେକ ସବାର ଯିନି ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେ ଐଶ୍ୱର୍ଯ୍ୟ ଥାକେନ୍ତିନି ଈଶ୍ୱର ଜୀବନର ଉତ୍ସ। ପ୍ରକୃତରେ ଈଶ୍ୱର ଶବ୍ଦର ଅର୍ଥଟା ହଉଛି ଯଦି ଆମେ ଠାକୁରଙ୍କୁ ଯାହା କହିଛନ୍ତି ଯା ଭିତରେ ଗୋଟେ ଧା ଆଉ ପାସ ଧାତୁ ଅଛି, ଯାହାର ଅର୍ଥ ହେଲା ଯେ ଧାରଣ ପାଳନ ସମ୍ବେକ ସିଦ୍ଧ ବ୍ୟକ୍ତିତ୍ୱ, ଅର୍ଥାତ୍ ଯାହା ମଧ୍ୟରେ ଧାରଣ ପାଳନ ସମ୍ବେକ ସିଦ୍ଧର ଗୁଣ ଗୁଡାକ ପୂର୍ଣ୍ଣ ଭାବରେ ବିକଶିତ ପୂର୍ଣ୍ଣ ଭାବରେ ଉପସ୍ଥିତ ସେଇ ହଉଛନ୍ତି କଣ ନା ଈଶ୍ୱର। ଆଉ ତାଙ୍କର ଯୋଉ ବ୍ୟକ୍ତ ପ୍ରତୀକ ତାଙ୍କର ଯୋଉ ମେଟେରିଆଲ ଏମ୍ବୋଡିମେଣ୍ଟ ତାଙ୍କର ପରିପ୍ରକାଶ ସେ ଇଷ୍ଟ। ଠାକୁର କହୁଛନ୍ତି ଈଶ୍ୱର ଯିନି ଜୀବନ ଉତ୍ସ ଧୃତି ସମ୍ବାଦ ସବାର ଯିନି ଇଷ୍ଟ ତାର ଇମୂର୍ତ୍ତ ପ୍ରତୀକ, ଅତଏ ମେଟେରିଆଲ ଏମ୍ବୋଡିମେଣ୍ଟ ଜୀବନ୍ତ ଈଶ୍ୱର ଯିଏ, ଆଉ ତାଙ୍କ ପ୍ରତି ସକ୍ରିୟ ଅନୁରାଗ ଯଦି ମଣିଷ ଥାଏ ତାହେଲେ ବ୍ୟକ୍ତିତ୍ୱଟା କିନ୍ତୁ ମାନେ ତା ଭିତରେ ଦେଇକି ଧାରଣ ପାଳନ ସମ୍ବେକ ସିଦ୍ଧ ବ୍ୟକ୍ତିତ୍ୱ ମଧ୍ୟ ପ୍ରସରି ଆସେ। ଆଉ ଇଷ୍ଟବୃତ୍ତି ହେଲା ସେ ଇଷ୍ଟ ଭରଣ, ଅତଏବ ସେ ଇଷ୍ଟଙ୍କୁ ଭରଣ ପୋଷଣ କରିବା, ଇଷ୍ଟ ଗୁରୁଙ୍କର ମାନେ ଭରଣ ପୋଷଣ ପାଇଁ ଆମେ ଯାହା କିଛି କରୁ ଇଷ୍ଟାର୍ଘ ନିବେଦନ କରୁ ତାକୁ ଆମେ କହୁ କଣ ଇଷ୍ଟବୃତ୍ତି ବୋଲି କହୁଛୁ। ଠାକୁର କହୁଛନ୍ତି ଏଇ ଇଷ୍ଟବୃତ୍ତିଟା କଣ ଜାଣିଛ, ଇଷ୍ଟବୃତ୍ତି ତୁମ ଭିତରେ ହଉଛି ଯେ ତୁମେ ଯାହାକୁ ଇଷ୍ଟବୃତ୍ତି କହୁଛ ଇଷ୍ଟବୃତ୍ତି ଭିତରେ ମାନେ ଅଛି କିନ୍ତୁ ଏଇଟା ଗୋଟେ ସାମର୍ଥ୍ୟ ଯୋଗ, ଅନେକ ଲୋକ ଅନେକ କଥା ଆମେ କହୁ ଠାକୁର କହିଲେ ଗୋଟେ ସାମର୍ଥ୍ୟ ଯୋଗ, ଅତଏ ମୋ ଭିତରେ ଥିବା ସାମର୍ଥ୍ୟଟା ମୋ ଭିତରେ ଥିବା ଶକ୍ତିଟା ମୋ ଭିତରେ ଥିବା କ୍ଷମତାଟା ମୋ ଭିତରେ ଥିବା ବୋଧଟା ମୋ ଭିତରେ ଥିବା ଆବେଗଟା ଏ ଯାହାକି ମୋର ସାମର୍ଥ୍ୟକୁ ପରିପ୍ରକାଶ କରେ ଏଇ ସାମର୍ଥ୍ୟ ଯୋଗ ଦ୍ଵାରା ଆମେ କଣ କରୁ ଯେମିତି ଆମ ସଂସାରରେ ସ୍ତ୍ରୀ ପୁତ୍ର ପରିବାର ପରିଜନ ପରିବେଶ ବାପା ମା ଏ ସମସ୍ତଙ୍କୁ ଆମେ ସମସ୍ତଙ୍କୁ କିଛି ମାନେ ଫୁଲଫିଲ୍ କରୁ ତାଙ୍କୁ ପରିପୂରଣ କରୁ ସେଇଭଳି ତାରି ମଧ୍ୟରେ ମଧ୍ୟ ଇଷ୍ଟଙ୍କୁ ଫୁଲଫିଲ୍ କରିବାର କଥା, ଇଷ୍ଟଙ୍କ ପାଇଁ ସାମର୍ଥ୍ୟଟା ହବା କଥା। ଆମେ ସମସ୍ତେ କଣ ଠାକୁର ଗୋଟେ କହୁଛନ୍ତି ଇଂଲିଶରେ ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି ଆପଣ ଜାଣିଛନ୍ତି, ଠାକୁର କହୁଛନ୍ତି ଇଷ୍ଟବୃତ୍ତି ହେଲା ପ୍ରାକ୍ଟିକାଲ ମେଟେରିଆଲାଇଜଡ୍ କଣ୍ଡେନ୍ସଡ୍ ଫର୍ମ ଅଫ୍ ସାଇକୋ ଫିଜିକାଲ ଏସେଟିକ୍ ଡିଭୋସନ, ଯାହାର ଅର୍ଥ ହେଲା ଶରୀର ଆଉ ମନୋଦର ଯୁକ୍ତ ଆଗ୍ରହ ସହକାରେ ଆମେ ଯିଏ ଇପ୍ସିତ ଯିଏ ଆମର ଇଷ୍ଟ ଯିଏ ତାଙ୍କଠାରେ କେନ୍ଦ୍ରାୟିତ ହେଇକିରି ତାଙ୍କୁ ପୂରଣ କରିବାର ଯୋଉ କାମନାରେ ଆମେ ଦୈନନ୍ଦିନ ଉପାର୍ଜନ କ୍ଷମ ହେଇକିରି ତାଙ୍କୁ ଯୋଉ ଅର୍ଘ୍ୟ ନିବେଦନ କରୁ ସେଇଟା ହଉଛି ଇଷ୍ଟବୃତ୍ତି। ଠାକୁର କହିଲେ ଜୀବନ ଯଜ୍ଞର ପ୍ରଥମ ଅର୍ଘ୍ୟ ଠାକୁର କହିଲେ ଶୁଣି ଦେଇନାହାନ୍ତି, ଜୀବନ ଯଜ୍ଞର ପ୍ରଥମ ଅର୍ଘ୍ୟ ଇଷ୍ଟବୃତ୍ତି ଠିକ ଜାଣିସ ଅସ୍ଖଳିତ ଆନୁଗତ୍ୟ ଉଚ୍ଛଳ ପ୍ରାଣେ ନିତ୍ୟ ସାଧିସ, ଅତଏ ଜୀବନ ଯଜ୍ଞ ଜୀବନ ମାନେ ହେଲା ଆମେ ଯାହା କଥା ଚିନ୍ତା କଲେ ଜୀବନ ହେଲା ମୋର ସେଇ ସତ୍ତା ସମନ୍ୱିତ ଅସ୍ତିତ୍ୱ, ଯଜ୍ଞ ମାନେ ହେଲା କର୍ମ, ତାର ପ୍ରଥମ କର୍ମଟା କଣ ଜାଣି ଠାକୁର କହୁଛନ୍ତି ପ୍ରଥମ ଅର୍ଘ୍ୟଟା ହଉଛି କଣ ନା ଇଷ୍ଟବୃତ୍ତି ଆମ ଠାକୁର କହୁଛନ୍ତି। ଆଉ ସେ ଇଷ୍ଟକୁ ନିବେଦନ କରିବା ଭିତରେ ଦେଇକିରି ମୋ ଭିତରେ ଥିବା ଯୋଉ ମୋର ଯୋଉ ବ୍ୟକ୍ତିତ୍ୱଟା ଯୋଉ ମୁଁଟା ସେ କିନ୍ତୁ ପରିପୃଷ୍ଟ ହେଇ ଉଠେ, ଆଉ ମୋ ଭିତରେ ଥିବା ଯୋଉ ମନଟା ସେ ମଧ୍ୟ ପରିପୂରିତ ହେଇ ଉଠେ, ଆଉ ମୋ ଭିତରେ ଯୋଉ ରାସ୍ତାରେ ମୁଁ ଚାଲିଛି ଯୋଉ ଗୋଟେ ମାନେ ମଣିଷ ଭାବ ମନୁଷ୍ୟ ମଣିଷପଣିଆ ନେଇକି ମୁଁ ଚାଲିଛି ତାର ମଧ୍ୟ ଉଦ୍ବୋଧନ ହୁଏ। ଠାକୁର କହୁଛନ୍ତି ଇଷ୍ଟେ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ରେ ଚେତନ ମନ, ଇଷ୍ଟ ବୃତ୍ତିରେ ଦୀକ୍ଷା ଚେତନ ସେବାୟ ଚେତନ ଧନ। ନାଇଁ ଠାକୁର ବହୁ କଥା ତ ଠାକୁର ମାନେ ଇଷ୍ଟବୃତ୍ତି ପ୍ରସଙ୍ଗରେ ଆପଣମାନେ ସମସ୍ତେ ବହୁ କଥା ଜାଣିଛନ୍ତି, ଶ୍ରୀ ଠାକୁର ମଧ୍ୟ ଅନେକ କିଛି କଥାର ଅବତାରଣା କରିଛନ୍ତି ଇଷ୍ଟବୃତ୍ତି ସମ୍ପର୍କରେ, ବହୁ ବାଣୀ ଆପଣଙ୍କର ଆଲୋଚନା ହେଇଥିବ ବହୁ କଥା। ଠାକୁର କିନ୍ତୁ କହୁଛନ୍ତି ଇଷ୍ଟଙ୍କ ଠାରେ ଯେ ଗୋଟେ ଇଷ୍ଟବୃତ୍ତି ଆଉ କିଛି ନୁହଁ, ତାଙ୍କରି ପାଖରେ ଗୋଟେ ଆତ୍ମସମର୍ପଣ ଯୋଉ କଥା କହୁଥିଲି ଟିକେ ଆଗରୁ ଯେ ତାଙ୍କ ପାଖରେ ଗୋଟେ ଆତ୍ମସମର୍ପଣର ସାଧନା ଯେ ମୋ ଜୀବନର ଉତ୍ସ ସିଏ, ଆଉ ସେ ଉତ୍ସକୁ ପରିପୂରଣ କରିବାର ମୋର ଆବଶ୍ୟକ ଅଛି, କାରଣ ଉତ୍ସ ଯେ ଠାକୁର କହିଲେ ଉତ୍ସ ଯେ ତୋର ରକ୍ଷଣ ତାର ସୁଖ ସୁବିଧାର ଚେଷ୍ଟା, ଯାହା ହରାଇଲୁ ଜୀବନ କିନ୍ତୁ ମେଣ୍ଟିବନି କେବେ ତୃଷ୍ଣା, ଜୀବନର ତୃଷ୍ଣା ମେଣ୍ଟିବନି ଯେପର୍ଯ୍ୟନ୍ତ ଜୀବନର ଉତ୍ସ ଯେ ତାଙ୍କୁ ମଣିଷ ସେ ସୋର୍ସକୁ ଫୁଲଫିଲ୍ କରି ନାହିଁ। ଆମେ ଦେଖିଛୁ ଠାକୁର ବହୁ ଉଦାହରଣ ଦେଇଛନ୍ତି, ନଦୀ ନାଳ କଥା କହିଛନ୍ତି, ଯୋଉ ନଦୀ ନାଳ ଗୁଡାକ ମାନେ ପାହାଡ଼ ପର୍ବତରୁ ବାହାରି
झरणा आकार रे सिया समुद्र रे मिसिवार जो गोटे आवेग तांके भीतर टेंडेंसी टुवर्ड्स यूनिफिकेशन गोटे जुक्त होवार आवेग नेकरी से माने केते बंधुर शिलापात पहाड़ पर्वत देख से छुट्टी जाती तलू को पानी नहीं छुट्टी जाती समुद्र रे मिसिवे बोली कारण समुद्र तांकर सोर्स से सृष्टि होती समुद्र रे मिसिवे सी ए जो आवेगटा जो मानकर आवेगटा से जते खर श्रोता तांको भरण पोषण करिवार पूरण करिवार जो आवेगटा जते होईची बोले से माने चिरश्रोता होईचन जदी केतरा नदी कहबे आमे समुद्र संगे मिसिवा नै तले व्हाट विल बी देयर फेट ସେମାନେ କୋଉ କୁଆଡ଼େ ଯିବେ ଯଦି କିଛି ନଦୀ ନଦୀ ଷ୍ଟ୍ରାଇକ୍ କରନ୍ତି ଆମରି ପାଣି ନେଇକି ସମୁଦ୍ରଟା ବଡ଼ ହଉଛି ଏଇ ଯେମିତି ଆମେ କହୁଛୁ କ'ଣ ଏତେ ପଇସା ସତସଙ୍ଗରୁ ଯାଉଛି ସତସଙ୍ଗ ଯାଇକି ସେ ସବୁ ସେଠି ବଡ଼ ଲୋକ ହଉଛନ୍ତି ନାଇଁ ଅନେକ ଲୋକଙ୍କ ଧାରଣା ଯୋଉ ଥାଏ କିନ୍ତୁ ଯେଉଁମାନେ ତ ତାକୁ ଯଦି କେତେଟା ନଦୀ କହିବେ ଆମେ ସମୁଦ୍ରକୁ ପାଣି ଦବୁ ନେଇ ବୋଲି ତାହେଲେ କ'ଣ ହବ ସେମାନଙ୍କୁ ରାସ୍ତାରେ କୋଉଠି ନା କୋଉଠି ବାଲିଚଡ଼ା ଭିତରେ ହଉ ବା ପାହାଡ଼ ପର୍ବତ ଭିତରେ ହଉ ଲୁପ୍ତ ଗୁପ୍ତ ସୁପ୍ତ ହବାକୁ ପଡିବ ଅତଏବ ଆମମାନେ କିନ୍ତୁ ସେଇ ସୋର୍ସରେ ଯିବା ପାଇଁ ତାକୁ ନେଗ୍ଲେକ୍ଟ ଟୁ ଦ ସୋର୍ସ ଇଜ୍ ଡେପ୍ରାଇଭଡ୍ ଅଫ୍ ରିସୋର୍ସେସ୍ ଫୁଲଫିଲିଂ ଦ ସୋର୍ସ ଯୋଉଠି ସୋର୍ସ କୁ ଫୁଲଫିଲ୍ କରୁ ପ୍ରତ୍ୟେକ ଜାଗାରେ ଏଇଟା କେବଳ ଏଇ କଥାରେ ନୁହଁ ସବୁ ଜାଗାରେ ଯୋଉଟା ସୋର୍ସ ଯାହା ପାଖରୁ ଆମେ ଯାହା ପାଇଛୁ ଯାହାର ଉତ୍ସ ଯିଏ ସେ ଉତ୍ସ ମୁଖୀନତା ଭାବଟା କିନ୍ତୁ ଏଇ ଇଷ୍ଟଭୃତି ଠାକୁର କହିଲେ ଏଇ ସାଧନା ଏଇଟା ଜୀବନ ବୃଦ୍ଧିର ସାଧନା ଆଉ ଗୋଟେ ସେକେଣ୍ଡରେ ଠାକୁର କହୁଛନ୍ତି ଏଇ ଇଷ୍ଟଭୃତି ହେଲା କଣ ଗୋଟେ କୃତଜ୍ଞତାର ମାନେ ଅଭିବ୍ୟକ୍ତି ଯୋଉଟାକି ବାଇବେଲରେ ଅଛି ଯୀଶୁଖ୍ରୀଷ୍ଟ ବାଇବେଲରେ କହିନାହାନ୍ତି ଇଟ୍ ଇଜ୍ ଦି ଆକ୍ଟ ଅଫ୍ ଗ୍ରାଟିଚ୍ୟୁଡ୍ କୃତଜ୍ଞତା ଆଉ ଏ କୃତଜ୍ଞତାଟା ଗୋଟେ ସମ୍ପର୍କରେ ବହୁ କଥା ଆପଣ ଜାଣିଛନ୍ତି ଆମେ କେହି ଦୟାକରି ଠାକୁରଙ୍କୁ ମାନେ ଇଷ୍ଟଭୂତି ଦଉନୁ ଯଦି ଆମେ ଟିକେ ତଳେଇକି ଦେଖିବା ଏ ଇଷ୍ଟଭୂତି ଆମର କର୍ତ୍ତବ୍ୟ ଏ ଇଷ୍ଟଭୂତି ନ କଲେ ଠାକୁରଙ୍କୁ ଦୀକ୍ଷା ନେଲେ ଜାଣିଥା ମାନେ ଇଷ୍ଟଭୃତି କରିବାକୁ ହୁଏ ଇଷ୍ଟଭୃତି ବିହୀନ ଦୀକ୍ଷା କଭୁକିରେ ଚେତନ ରହେ ଠାକୁର କହିନାହାନ୍ତି ଏଇ ଯୋଉ ଇଷ୍ଟଭୃତିର କଥା ଠାକୁର କହିଲେ ଏଇଟା ଭିତରେ ଦେଇକିରି ଆଉ ଯଦି ତାଙ୍କୁ ଆମେ ନ ଦଉ ଠାକୁର କହିବୁ ଜୀବନ ଯଦି ଯାଏରେ ତୋର ଇଷ୍ଟଭୃତି ଛାଡ଼ିବୁ ନାହିଁ ଧର୍ମ ଅର୍ଥ କାମ ମୁଖ୍ୟରେ ଏଇ ନିଶାଣ ଭୁଲିବୁ ନାହିଁ ଅନେକ ତ ଠାକୁର ବାଣୀ ଦେଇଛନ୍ତି ମୋ କଥା ସେ ଆଲୋଚନା କରିବା ଆମକୁ ଉଦ୍ଦେଶ୍ୟ ନୁହଁ ଉଦ୍ଦେଶ୍ୟ ହଉଛି ଏହା ଠାକୁର ଯୋଉ କଥା ଅନେକ ତ ବାଣୀ ଦେଇଛନ୍ତି ଠାକୁର କହିଲେ ଯେତେ ବି ଆସୁ ଆପଦ ବିପଦ ଯେପରି ବି ହେଉ ପ୍ରାଣ ଇଷ୍ଟଭୃତି ଆଣେ ଆଣେ ସବୁ ପରିତ୍ରାଣ ଏସବୁ କଥା ଆପଣମାନେ ଶୁଣିଥିବେ ସମସ୍ତେ ଆଉ ଗୋଟେ ସୁନ୍ଦର ବାଣୀ ଠାକୁର ଭିତରେ ଦେଇକି ଇଷ୍ଟଭୃତି କଲେ କଣ ହୁଏ ସୋର୍ସକୁ ପରିପୂରଣ କଲେ ଠାକୁର କହୁଛନ୍ତି ଇଷ୍ଟଭରଣ ଧନ୍ଦା ଯାହାର ମଗଜେ ଯୁଡ଼େ ଥାକେ ସବ ପ୍ରଭୃତି ଇଷ୍ଟାର୍ଥେ ବିନିଏ ଉଠେ ପୋଡ଼େ ସମାହାରି ଦୀପ୍ତ ନେଶାଏ କର୍ମ ସନ୍ଦୀପନା ଏଇ ଆବେଗେ ଅତୁଟ ଆଣେ ସମ୍ବର୍ଦ୍ଧନା ସ୍ଥବିର ସ୍ନାୟୁର ସ୍ୱସ୍ଥ ଟାଣେ ଚଳତ ସ୍ନାୟୁର ଗତି ସମ୍ବେଦନାଏ ସଂକ୍ରମଣେ ଦେଇ ସାଡ଼ାଏ ନତି ଆତ୍ମମ୍ଭରି ଦରିଦ୍ରତା ଆଳସ୍ୟ ଠୁନୁକୁ ମାନ ଏମନି ଆବେଗ କର୍ମ କ୍ରମ ଉତ୍କର୍ଷେ ଲଭେଇ ତେମିନି ପ୍ରାଣ ସଂଗ୍ରାହିତାର ଏମନି ଆବେଗ ଶକ୍ତି ସରଞ୍ଜାମେ ବୁଦ୍ଧି ସହ କୁଶଳତାରେ ବିପଦ କାଳେ ନମେ ଉଡ଼େ ବିପଦ ଛାଇରି ମତନ ଝଲକ ଦୀପନ ରାଗେ ସମ୍ପଦେ ସେ ଅତୁଟ ରହେ ଇଷ୍ଟ ଅନୁରାଗେ ଅତେ ଏଇ ଭିତରେ ତାକୁ ସବୁ କଥା କହିଦେଇଗଲେ ମଣିଷ ଭିତରେ ଥିବା ଯେତେ ପ୍ରକାରର ମାନେ କଣ କଷ୍ଟ ବା ଦୁଃଖ ଯାହା କିଛି ଅଛି ସବୁ ଗୁଡାକ କିନ୍ତୁ ପରିସମାପ୍ତି ହୁଏ ଏଇ ଇଷ୍ଟବୁଦ୍ଧି ଭିତରେ ଦେଇକରି ହାଓ ଏଇଟା କେମିତି ଏଇଟା ହିଁ ଆଜିର କଥା ଆମେ ଲୋକଙ୍କୁ କହିବା ତୁମେ ଦୀକ୍ଷା ନେଇଛ ଠାକୁର ପଇସା ପାଇଁ ଦବା ପାଇଁ କହିଛନ୍ତି ଆମେ ଦବା ବୋଲି ଏଇଟା ହଉଛି ଯୋଉ ସୋର୍ସକୁ ଫିଲଫିଲ୍ କରିବା କଥା ଆଗରୁ କହୁଥିଲେ ସୋର୍ସକୁ ଫିଲଫିଲ୍ କରିବା କଥା ଠାକୁର କହୁଛନ୍ତି ଏଇ ଯୋଉ କଥା ହେଲା ପ୍ରାକ୍ଟିକାଲ ମେଟେରିଆଲାଇଜ କଣ୍ଡେନ୍ସ ଫର୍ମ ଅଫ୍ ସାଇକୋ ଫିଜିକାଲ ଏସେଟିକ ଡିଭୋସନ ମୋ ଶରୀର ଆଉ ମନ ଦ୍ଵାରା ପ୍ରକୃତରେ ଇଷ୍ଟଭୃତି ତା ଯଦି ମଙ୍ଗଳ ଯଜ୍ଞ ହୁଏ ଆମ ଜୀବନର ତାହେଲେ ଠାକୁର କହୁଛନ୍ତି ତାକୁ ପରିପୂରଣ କରିବ ଭରଣ ପୋଷଣ ଆବେଗ ତୁମର ଖରସ୍ରୋତା ଯେମନ ହବେ କୃତି କୁଶଳ ତତ୍ପରତା ଓ ତେମନ ଅନ୍ତରେ ତେମନ ରବେ ଅତଏବ ଏଇ ଆମ ଯେତେ ଇଷ୍ଟଭୃତିଟା ଆମେ ଠିକ୍ ଠିକ୍ କରୁ କାହିଁ କରୁ ଇଷ୍ଟଭୃତି ଏଇ ଇଷ୍ଟଭୃତି କେବେଠୁ ଆରମ୍ଭ ହେଲା ଆମେ ସମସ୍ତେ ଆପଣମାନେ ଆଲୋଚନା ଶୁଣିଥିବେ ସମସ୍ତେ ଜାଣିଥିବେ ଏଇ ଇଷ୍ଟଭୃତି ଯେ ଠାକୁରଙ୍କର ଯିଏ 81 ବର୍ଷ କାଳ ଅନ୍ତତଃ ଗୋଟିଏ ଲୁଗାରେ ଯାହାର କଟିଗଲା ଗୋଟିଏ ଲୁଗା ଆଉ 58 ବର୍ଷ କାଳ କଟିଗଲା ଚାଳ ଘର ଟିଣ ଘରେ ଆଉ 23 ବର୍ଷ କାଳ ଦେହ ଘରରେ ସେଇ ଟିଣ ଘର ବା ଚାଳ ଘର ନହେଲେ ଅତିବେଶରେ ତମ୍ବୁ ଭିତରେ ଦେଇକି ଠାକୁରଙ୍କ କଟିଯାଇଛି ସେ ଲୋକ କ'ଣ ସତେ ସକାଳୁ ଉଠିକିରି ଏଇ ପଇସା ଦେବାର କଥା ଠାକୁର କହୁଛନ୍ତି ଏଇଟା ଇଷ୍ଟଭୃତିଟା ପଇସାର କଥା ନୁହେଁ ଏଇଟି ଯେ ଭଲ୍ୟୁସନାଲ ଅଫରିଂସ ଏଇଟା ପ୍ରୀତି ଅବଦାନ ଗୋଟେ କାରଣ ମଣିଷ ଯାହାକୁ ଭଲ ପାଏ ତା ପାଇଁ କରେ ଖାଲି କରେ ନାହିଁ ତା ଭିତରେ ଗୋଟେ ମାନସିକ ଆଲୋଡ଼ନ ସୃଷ୍ଟି ହୁଏ ମା ତା ଛୁଆ ପାଇଁ କରେ ସେ କ'ଣ କେବେ ଭାବେ ଯେ ମୁଁ ବୁଢ଼ୀ ହେଲେ ମତେ ପଚାରିବ ସେଇ ଦାୟରେ ସେ ଦିଏ ସେ କରେନି ସେ ପୁଅ ପାଇଁ କରିବ ସିଏ କାରଣ ପୁଅ ପାଇଁ ତା ଭିତରେ ଗୋଟେ ଆବେଗ ସୃଷ୍ଟି ହୁଏ ମାନସିକ ଭାବନା ସୃଷ୍ଟି ହୁଏ ଆଉ ସେଇ ଭାବନାର ବଶବର୍ତ୍ତୀ ହେଇକିରି ସେ କ'ଣ କରେ ପୁଅ ପାଇଁ କରିଚାଲେ ଛୁଆ ପାଇଁ କରିଚାଲେ ଏମିତିକି ସେ ଛୁଆ ପାଇଁ ମଧ୍ୟ ଆମେ ସବୁ ଜାଣିଛୁ ଛୁଆ ପାଇଁ ମା କ'ଣ କରେ ଆଉ କାରଣ ତାଠୁ ସୃଷ୍ଟି କରିଛି ସିଏ ମାର ଏଇ ଗୋଟେ ବୋଧ ଅଛି ତା 10 ମାସ ତା ପେଟରେ ଗର୍ଭରେ ଧରିଛି
केते प्रकार रो कल्पना जल्पना केते प्रकार रो भावना ता भीतर बद्ध होई गछि आउ सीटा को गोटे मूर्तिमंत रूप भाव में पाए पिला भाव में पाए कर आवेग थाए से कौन कंडीशन ना अनकंडीशनल तेरे अनकंडीशनल तो भल जो तो इष्टभूति आज ठाकुर इष्टभूति क्या सब कौच तेनाली कृतज्ञता हवाक हेल्ले वास्तविक आम भितर कि ग्रेटिट्यूड टा रम जीवन प्रति करवा यहाँ पुणी खाली कौन गोटे दीक्षा नहीं हम ठाकुर कहते इष्टभूति ता नुह मो भर से आवेग रहा दरकार से बोध रहा दरकार से अनुभव रहा दरकार से अनुभूति रहा दरकार जेपर्यंत मो जीवन में अंत मनुष्य जहाँ किसी करी से आवेग श्रथ हो आवेगर शैथिल्य देखा जाए कि पूर्ण ही उठी ना परम दल श्री ठाकुर हाथ में पैसा धरी ना जी जीवन में सी मैंने आम मान आवेग ग्रहण करती आम मान मान भर जो भाव टा ग्रहण करती कारण ठाकुर कहते जादृशी भावना शास्त्र लेखाई नहीं जादृशी भावना जश्य सिद्धिर भवती तादृशी जार भावना जमी तार सिद्धि सेमती अतए ये इष्टभूति भितर देकर ठाकुर कहते मनुष्य भितर गोटे कृतज्ञतार भाव सृष्टि हुए हे प्रभु तुम्हारी दया मुझे जीवन पाई आपर बंगला बंगलार भक्त कवि रजनीकांत सेन गोटे बढ़िया कथा लिखी ना यदि प्रकृत में ठाकुर धरिक दीक्षा नहीं भक्त होती भावु था मंत्र शिष्य भावु था ठाकुर कि भक्तिर लक्षण कौटाक जी भक्त सी भावे नहीं कौन सी प्रेम रधि नहीं जाकर प्रेम इष्टभूति हूँ गोटे कंडेन्स्ड फॉर्म ऑफ लव प्रेम गोटे मानने कौन घनीभूत रूप एटा आई नुह मुझे भल पाए जहाँ भल पाए भावे भाविक भल लगे जहाँ को भल पाए इच्छा हुए आक भल पाए क्या शुणा को इच्छा लगे से दायरे आम समस्त अंत परम दल शिष्टा को जहाँ कौन विषय किसी आलाप आलोचना रखा किसी मानने मानसिक आलोडन सृष्टि करवा यहाँ इष्टभूतिर मूल कथ अतए आम मान कि इष्ट भाव भावित रहा मन मगजरे कि इष्टभूतिर कथाटा को मुंड रखा पड़ो आम को सी भल पाती जी आम बर्तमान गोटे लोक लक्ष लक्ष लोक मारिदे शह शह लोक मारिदे नाक पाखर अक्सीजेन टे पल के से अक्सीजेन स्वाभाविक भाव में आसूला सेमती आसव सी सृष्टि एत क्षति कला भगवान अक्सीजेन बंद करदे नहीं तो दया टा सब स्पन्टानिअस आउे दया मुख्य सोर्स जीए उत्स जीए प्रति जो मोर आवेगटा जिते श्रथ हो मनिष पाखे जीवन में से दुख दुर्विपाक आसिक पहुंच जाए अतए आम कृतज्ञ हवा इष्टभूति मध्यम देकर जोटा बैबल अच्छी गोटे आक्ट अफ ग्राटीच्यूड क्या कहते टीटेत कथ गोटे अच्छी दिखाई एक दशमांश से दिखती कौन चर्च रेट दिखती ना आम सब जानते आप आलोचना हो जाए बहुत जाओ ये जकत क्या मुसलमान पाखे अच्छी सब गुड़ा केवल कौन ना दबार कर्तव्य आमर अति कम भाव में ठाकुर कहते दीओर रोजगार दवा दर दीओर खाद्य जो जहाँ दाम ताक दवा दरकार आम के दौ हिसाब कर देखु आउ इष्टभूति ठाकुर कहले इष्टभूति हूँ कौन आम जो ठाकुर विधान मानि चलीचु यहाँ हूँ गोटे कौन आम भाविबा आम कह कर गोटे समन्वय सृष्टि कर मन वाक्य शरीर भितर दे कि खाली मुहर कहीदेल हम नहीं खाली मानने शरीर भितर दे किसी आक्शन देखेदे हम नहीं वास्तविक कर्म भितर फुटी उठ थोड़ी प्रकृत भाव थाए कारण भाव रही थाए हेबार आवेग भाव रही थाए ठाकुर सुंदर बाणी दी भाव रही थाए हेबार आवेग भाव रही थाए जीवन गति भाव रही थाए हेबार आवेग आवेग भाव ही बाकर पथ भाव रही थाए चला बुला भाव ही रही जीवन रथ तेणु इष्टभूति द्वारा संपर्क में मोर भावना टा कौन इष्टभूति मु क्या कौच इष्ट को देवी मुझे इष्टभूति मोर कंडीशन अच्छे अनकंडीशन अच्छे अनकंडीशनल जिते अनकंडीशनल से इष्टभूति मोर सार्थक श्री ठाकुर गोटे सुंदर कथ कहते इष्टभूति तीन टा कथ अच्छे इष्टभूति तीन टा जिन हम आम मान भितर ताकि गोटे कथ कौन इष्टभूति सब गोटे अप्रत्याशी भाव आम भितर जो कथ अनकंडीशनल कहते आ गए भाव संदीप जो कथ कह भाव संदीप कथा आ गए भल पाइबार कथ कथा भी कहते आपको आ गए देकर मो भर गोटे मानने कौन देकर गोटे आवेग सृष्टि हम आवेग सृष्टि मान के जिते दौ थी किसी पाइल ना जिते दे किसी देना ये गोटे आवेग सृष्टि हो गए निजे मुझे धन्य देखिए धन्य होती प्रकृत से भक्तिर लक्षण जो भाव अच्छी जो भल पाइबा अच्छी जो मानते गोटे अनकंडीशनल लव अप्रत्याशी भाव अच्छी आज जो देखिए धन्य हो जो गोटे आवेग अच्छी से प्रकृत से भक्त से इष्टभूति ही सार्थक हुए सुंदर गोटे कथ लिखी कि आम रजनीकांत सेन आप जानते जे कहते आम अकृति अधम बोले तो किछु कम करे मोरे दाउनी ये जो ग्राटिट्यूड कथ कहते तार कथ कहते
আমি অকৃতি অধম বলেও তো কিছু কম করে মোরে দাওনি, যা দিয়েছ তারে অযোগ্য ভাবিয়া কেড়েও তো কিছু নাওনি। তব আশিষ কুসুম ধরি নাই শিরে, পায়ে দলে গেছি চাই নাই ফিরে, তবু দয়া করে কেবলই দিয়েছ প্রতিদানে কিছু চাওনি। আমি যা চাই সকলি পেয়েছি, তুমিও তো কিছু পাওনি। আমি ঘুরিয়া বেড়াই জানি না কি আসে, সুধা পান করি মরি গো পিয়াসে। আমি যা চাই সকলি পেয়েছি, তুমিও তো কিছু পাওনি। আমাকে চাও গো রাখিতে বান্ধনে আন্টিয়া, বার বার যাই বান্ধন কাটিয়া, ভাবি ছেড়ে গেছ ফিরে চেয়ে দেখি এক পা ছেড়ে যাওনি। ভক্ত যে কৌছি প্রভু মু অকৃতি অধম বলে মতো কিছু কম দেই ন, তো আপনার চিন্তা করে দেখন্তু তাঙ্কা সৃষ্টিরে আমি আসছু, জন্ম হলা পূর্বর মাতৃস্তনর ক্ষীরঠারু আরম্ভ করি মৃত্যুর মৃত্যুরে আমি যৌতির অন্ত শ্মশানকু যিবা, তাপাই বাউঁশ পর্যন্ত যোগাড় করি সে আমপাই রকিছন্তি। আউ সিয়ে কোন আম মানকর আমি কেমিতি রহিবা সুস্থরে শান্তিরে সুখরে আনন্দরে, এ কথাটা কোন সি জানি নাহান্তি? আমি কোন আমি ঘুরিয়া বেড়াই জানি না কি আসে, কোন পাই আমি বুলুছু, কৌ কৌ মানে কোন আমর লক্ষ্য, কৌটা আমর লক্ষ্য, কৌ লক্ষ্যরে আমি যাউছু? আমি মানে পুয়া ঝিও স্ত্রী পরিবার পরিজন বাপা মা সমস্তকে আমি কোন করুছু, ফুলফিল করুছু, সমস্তকর প্রয়োজন পূরণ করুছু। কিন্তু এই সমস্ত প্রয়োজন পূরণ করিবা সাঙ্গরে যদি প্রকৃতরে সেটা সামর্থ্য যোগ হই থাকে, যোগটা কোথিলি প্রথম আগুরু সামর্থ্য যোগ হই থাকে, তাহলে সেই সামর্থ্য যোগটা ইষ্টক পাই কোন হব? সেয়া ইষ্ট মানে সে তুষ্ট হবে, পুষ্ট হবে, আনন্দ পাইবে এবং সে ভালো রইবে, এইটা হচ্ছে মোর আবেগ অছি তো না? সেটি সবু জায়গায় কন্ডিশনাল আমার কিন্তু অছি, ঠাকুর ভাই ইষ্ট বুদ্ধি কলি, এতে কথা কলি, এতে জিনিস হলা, মু কোন পাইলি? এটা টেক এন্ড মানে গিভ এন্ড টেক র কথা, মু তুমি প্রভু ইয়া দেবি তুমি মতে কোন দেব কুয়ো, এটা পেশন কম্প্রোমাইজিং, নাহলে পেশনেট আমি এই ভক্তরে বন্ধা হইকি অছু, এটি ইষ্ট বুদ্ধি হুয়ে নেই। যেতবেলা পর্যন্ত মো ভিতরে প্রার্থনা অছি নিজ পাই কিছি, সে পর্যন্ত বুঝবা কব ইষ্ট বুদ্ধি মোর ঠিক হই নেই, এটা বড় কথা। ঠাকুর শ্রী ঠাকুর তা শ্রীমুখরে হি কইছন্তি, শ্রীমুখরে হি কইছন্তি, অবশ্য কইছি ঠাকুর কইছন্তি, বিপদ আপদ বেড়া যালে শক্তি যদি পেতে চাস, শ্রদ্ধা ভরে ইষ্টবৃত্তি নিত্য পালিশ কাটবে ফাঁস, ঠাকুর কই না? এই বিপদ আপদকে এড়াই যা পাই অন্তত এই ইষ্টভূতির কথা, যে বিপদ আপদ আমি এড়াই যা বলি ঠাকুর কইছন্তি, তেমনি যদি ইষ্টভূতি করেদেলে মোর বিপদ আপদ দূরেই যাব। কিন্তু যেতবে ভক্তিটা টিকে আগুক যাব না সেতবে কিন্তু তা আসব না, যেতে দুঃখ কষ্ট আসু যেমনি আসু, কিন্তু তুমি প্রভু তোমার ন করি রইপারিবি না। ঠাকুরকে ভাল পাও, ঠাকুর আমি আমি ঠাকুরকে ভাল পাওছি, ঠাকুর আমাকে ভাল পাঁচ, ঠাকুর দিন প্রসঙ্গ ঠাকুর আপনি যে আমাকে এতে ভাল পাঁচ, কিন্তু আমি যে আপনার ভাল পাও না এতে আপনার মনে কষ্ট হুয়ে নাই, তাহলে কষ্ট তো মোটে হুয়ে নাই, এইথিপাই মু জানিছি যে তুমি মানে মু তোমার কেই নুয়ে, তুমি তুমি মু তোমার কেই নুয়ে, এটা মু তুমি বুঝিছ এটা মু জানিছি, কিন্তু মু যে তোমার কেই না কেই এটা মু জানিকি আসছি, অতএব মু ভাল ন পাইকি তুমি রহিপারু নাই সেই দায়ারে ভাল পাওছি, এতে কিছু কথা নাই, মু ভালো পাও পাই ন পাইকি রহি পারু নাই বলি ভাল পাউছি। আমি ঠাকুরকে ভালো ন পাইকি রহি পারু নাহু বলি ভাল পাউছু, ঠাকুরকে ন দেইকি আমি রহি নাই নাই। অতএব এই যে ইষ্টভূতি কিন্তু হলো সবলে আনকন্ডিশনাল আনকন্ডিশনাল, আর সেই আনকন্ডিশনাল ভাবটাকে আমি সৃষ্টি হব কেমিতি, সেইটাই প্রকৃত কথা। ইষ্টভূতি সম্পর্কে বহু কথা ঠাকুর আলোচনা করছেন, ইষ্টভূতি কলে কি কৌশি কুম্ভী মানে এটা কোণ নিকুম্বিলা যজ্ঞ, কি কৌশি বিপদ আপদ মর সব কথা হচ্ছে, কিন্তু কেতটা তা ভিতরে বোধ আমার সৃষ্টি হয়েছে সেইটাই বড় কথা। যেটা টিকি আগুন কৌলে যে সাইকো ফিজিক্যাল এসেটিক ডিভোশন বলি, প্রকৃত মানসিক স্তরের মু কিভাবে ভাবে প্রস্তুতি নেই, মানসিক কেউ ভাবে ভাবায়িত হয়ে অন্তত ইষ্টভূতি মু করুছি, মোর দবার আবেগটা ঠাকুর কৌছেন এই ইষ্টভূতিরা ঠাকুর সুন্দর ভাবে অনেক কথা ঠাকুর আলোচনা করছেন। ঠাকুর কহিলেন যে এই ইষ্টভূতি করার সময় আপন ধুতি বিধায়নার 15 নম্বর বাণীতে পড়বে, ঠাকুর কইছেন ইষ্টভূতি দেলা বেড়ে কহব হে দেবতা, হে আচার্য, হে মোর প্রিয় পরম, মু মোর শ্রদ্ধাকে তুমি আহুতি দেউছি, দয়া করে গ্রহণ করতু মো জীবন সার্থক। যেতবে আমি ইষ্টার্ঘ্য নিবেদন করু সেতবে ঠাকুর কৌন কন করব না এই কথাটি কহব, হে দেবতা, হে আচার্য, হে মোর প্রিয় পরম, এটি কোন কথা শব্দ গুড়ি ঠাকুর লগাইছেন, হে মোর প্রিয় পরম, হে মোর শ্রদ্ধার শ্রেষ্ঠ মানে শ্রদ্ধার উৎস, শ্রদ্ধার মূর্ত প্রতীক, প্রিয় পরম, মু মোর শ্রদ্ধাকে আপনার বাইরে আহুতি দৌছি। আহুতি কোটি দিয়া যায়? আহুতি নিয়ারে দিয়া যায় নাই, আহুতি যে নিয়ারে দিয়া যায় এটা অগ্নিহোত্র বলে ঠাকুর কইছেন, অগ্নিহোত্র দীক্ষা হচ্ছে ইষ্টভূতি হলো অগ্নিহোত্র, অগ্নিরে আহুতি ঘিও আহুতি দেলে কোণ হুয়ে না অগ্নি প্রজ্বলিত হুয়ে নাই,
ସେଇଭଳି ଆମ ଜୀବନ ଯୋଉ ଜୀବନ ଅଗ୍ନି ଅଛି, ଜୀବନର ଗୋଟେ ଅଗ୍ନି ତାହା ନିର୍ବାପିତ ହେଇଛି। ବର୍ତ୍ତମାନ ଏଇ ଇଷ୍ଟଭୂତି ଠାକୁର କହୁଛନ୍ତି, ଇଷ୍ଟଭୂତିର ଅଗ୍ନିହୋତ୍ର ଆହୁତି ଦେବା କଥା କହିଛନ୍ତି। ମୁଁ ମୋର ଶ୍ରଦ୍ଧାକୁ ଆହୁତି ଦଉଛି, ମୋ ଜୀବନଟା ଶ୍ରଦ୍ଧା ହରା ହେଇଛି। ଅତଏବ ସେଠି ଠାକୁର ଆସିକିରି ସେଇ ଇଷ୍ଟଭୂତି କଥା କହିଲେ, ଏଟା ଅଗ୍ନିହୋତ୍ରର କଥା। ଆଉ ଯିଏ ପୁରୁଷୋତ୍ତମ ଆସନ୍ତି ସିଏ ହିଁ କଥା ହିଁ କହିଥାନ୍ତି। ରାମକୃଷ୍ଣ ଠାକୁର କହିନାହାନ୍ତି ଯେ ସେ ଭବନାଥକୁ କହିବ, ତାକୁ କହିବ, ଗିରିଶକୁ କହିବ, ଆସିଲେ କେହି ନା କେହି ପାନ ଖଣ୍ଡେ ନହେଲେ ମୋ ପାଇଁ ଆଣିବେ। ହ୍ୱେୟାର ଏଭର୍ ୟୁ ଗୋ ହ୍ୱାଟ ଏଭର୍ ୟୁ ଡୁ ବ୍ରିଙ୍ଗ ସମଥିଂ ଫର୍ ୟୋର ଲର୍ଡ। ମୁଁ ଯାହାକୁ ଭଲ ପାଏ ନା ତା ପାଇଁ କିଛି ଭାବି ସବୁବେଳେ ଭାବେ ମନେ ମନେ, ଏବଂ ତା ପାଇଁ କିଛି କଥା କଥା ସବୁବେଳେ କେହି ନ ପଚାରିଲେ ବି କହିଦିଏ। ଆଉ ତା ପାଇଁ କରିବା ପାଇଁ ମନ ମାନେ ଗୋଟେ ବିକଳ ହେଇ ଉଠେ, କରିବା ପାଇଁ ମନ ଗୋଟାଏ ମାନେ କ'ଣ ଖୁବ୍ ବ୍ୟସ୍ତ ହେଇ ଉଠେ। ଅତଏବ ଶ୍ରୀ ଠାକୁରଙ୍କର ଏଇ ଯୋଉ ଇଷ୍ଟଭୂତି କଥା କହିଲି, ଇଷ୍ଟଭୂତି ହେଉଛି ଆବେଗର ଗୋଟେ ମାନେ ପରିପ୍ରକାଶ, ଆଉ କିଛି ନୁହଁ। ଆଉ ସେଇଥିପାଇଁ କିଛି ଠାକୁର ଯୋଉ କଥା କହିଛନ୍ତି ଯେ ଆମମାନଙ୍କୁ ଏଇ ଇଷ୍ଟଭୂତି ଦେଉ, ଯଦି ଅସ୍ଖଳିତ ଭାବରେ ଆମେ କରିବାକୁ ଚାହୁଁ, ଇଷ୍ଟଭୂତି ଠିକ ହେବାକୁ ଚାହେଁ, ତାହେଲେ ସେଥିରେ କୌଣସି ପ୍ରକାର କଣ୍ଡିସନ ରହିବ ନାହିଁ। ତା ଭାବ ସନ୍ଦୀପ ହେଇଥିବା ଦରକାର, ଭାବମୁଖର ହେଇଥିବା ଦରକାର। ଏବଂ ଇଷ୍ଟଭୂତି ନିବେଦନ କଲାବେଳେ ଠାକୁର କହୁଛନ୍ତି ସେଥିରେ କୌଣସି ପ୍ରକାରର ଗୋଟେ କ'ଣ ଦେଇକିରି ମୁଁ ଧନ୍ୟ ହଉଛି। ଆମେ ସବୁ ଭାବୁ ପାଇକି ଧନ୍ୟ ହଉ, ଠାକୁର ଦେଇକି ଧନ୍ୟ ହବାର ଆବେଗ ତୋ ଭିତରେ ସୃଷ୍ଟି ହଉଛି। ଆଉ ଏଇ ଆବେଗଟା ଆସିବା ପାଇଁ କିଛି ଠାକୁର କହୁଛନ୍ତି ଏଇଟା ଯୋଉ ଆବେଗକୁ ପୂର୍ଣ୍ଣ କରିବା, ଆବେଗ ପୂର୍ଣ୍ଣ କରିବା ପାଇଁ ତୋ ଭିତରେ ସାଇକୋଲୋଜିକାଲ, ସେଇଟା ହଉଛି କୁହାଯାଏ କ'ଣ ସାଇକୋଫିଜିକାଲ। ସାଇକୋଫିଜିକାଲ ମାନେ ସାଇକୋଲୋଜିକାଲି ଏବଂ ଫିଜିକାଲି। ଆଗେ ମାନସିକ ସ୍ତରରେ ପ୍ରସ୍ତୁତି ନହେଲା ପର୍ଯ୍ୟନ୍ତ ଇଷ୍ଟଭୂତି ଠିକ ହେଇ ଉଠେ ନା। ଯିଏ ଯାହାକୁ ମାନେ ଭଲ ପାଏ ନା, ସେଠି ତା ପାଖରେ କିଛି ନଥାଏ, ଭଲ ଭାବରେ ଆତ୍ମପକ୍ଷ ସମର୍ଥନ ନଥାଏ, ଭଲ ପାଇବାରେ ଥାଏ ଗୋଟେ କ'ଣ କେବଳ ମାନେ ଠାକୁର ସୁନ୍ଦର ବାଣୀରେ କହିଛନ୍ତି ଭଲ ଭଲ ପାଇବାରେ ଆତ୍ମପକ୍ଷ ସମର୍ଥନ ନାହିଁ, ଅଛି ଉଦଗ୍ର ମମତ୍ଵ ବୋଧ, ଉଦଗ୍ର ମମତ୍ଵ ବୋଧ, କେବଳ ଭଲ ପାଇବା, କେବଳ ଭଲ ପାଇବା, ଆତ୍ମଭରିତା ନା ଭୁଲ କହିଲେ ଉଦଗ୍ର ମମତ୍ଵ ବୋଧ, ଆଉ ଗୋଟେ ହଉଛି ଆତ୍ମ ଅବଦାନ, ଏ ସମସ୍ତ ଅଛି। ଅତଏବ ସେଥିରେ ଆତ୍ମପକ୍ଷ ସମର୍ଥନ ନାହିଁ, ମୋ କଥା ମୋର କ'ଣ ହେଲା ନହେଲା ସେ କଥା ନାହିଁ, ମୁଁ ତୁମକୁ ପରିପୂରଣ କରିବି, କାରଣ ତୁମ ଜୀବନର ଉତ୍ସ ତୁମେ ଏଥିରେ ସବୁ ଅଛନ୍ତି, ଏ ବୋଧ ମୋତେ ସୃଷ୍ଟି ହବ। ତା ନହେଲେ କିନ୍ତୁ ତାଙ୍କୁ ବାଦ ଦେଇକିରି ଆଉ ଯାହା କିଛି ସେସବୁକୁ ନେଇକି ଜୀବନରେ କିନ୍ତୁ ମୁଁ ଚାଲିପାରିବିନି। ତେଣୁକରି ତୁମର ଭଲ ପାଇବା, ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିଃସ୍ୱାର୍ଥ ଭାବରେ, ତୁ ପିତାମାତାଙ୍କର ସେବା ହିଁ କର, ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପୂର୍ଣ୍ଣ ହୁଅ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡ଼ା ଆଉ କିଛି ନୁହଁ। ଆଉ ଆସକ୍ତିର ନିଗଡ ନିବଦ୍ଧତାରେ ଦୁର୍ଦ୍ଦଶାର ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହେବ ତୁମକୁ, କାରଣ ସେ ଅନୁରାଗ ସତ୍ତା ସଂକର୍ଷଣୀ ନ ହେବାରୁ ନିରର୍ଥକ। ସତ୍ତା ସଂକର୍ଷଣୀ ମାନେ ସତ୍ତା ପୋଷଣୀ ମାନେ ଜୀବନ ବର୍ଦ୍ଧନୀ ନାଇଁ, ଜୀବନ ବର୍ଦ୍ଧନ ଠାକୁର କହିଲେ ସେଇଥିପାଇଁ ହେଉଛନ୍ତି ଯେ ଇଷ୍ଟ ବା ଆଦର୍ଶ ବା ଗୁରୁ, ଯିଏ ମୋ ଭିତରେ ସତ୍ତା ରୂପରେ ବିଦ୍ୟମାନ, ତାଙ୍କରି ପରିପୂରଣ ଆମେ କରିଚାଲିବା। ଆଉ ତାରି ଭିତରେ ଠାକୁର ଆମେ କିନ୍ତୁ କ'ଣ କହୁଛୁ, ଆଉ ଦୀକ୍ଷା ନେଲା ପରେ ଇଷ୍ଟବୃତ୍ତି ଆମେ ସମସ୍ତେ କରୁଛନ୍ତି, ଏଇ ତ ଆବେଗ ଆମର କେମିତି କ'ଣ ଅଛି ତାକୁ କିନ୍ତୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡିବ। ଆଉ ଦ୍ୱିତୀୟ କଥା ହେଲା ଯେ ଆମେ କେମିତି କରୁଛୁ, ଠାକୁର କେମିତି କହିଛନ୍ତି ଆମେ କେମିତି କରୁଛୁ, ଆମେ କେମିତି କରୁଛୁ। ଠାକୁର ସୁନ୍ଦର କଥା କହିନାହାନ୍ତି, ରାତି ଘୁମି ଉଠିସ ଯଖନ ଆରାଧନା କରେ ତଖନ, ଇଷ୍ଟବୃତ୍ତିରେ ଅର୍ଘ୍ୟ ଦିଏ କରିସ ଯଜ୍ଞ ସଂସାଧନ। ମାନେ ଏଇଟା ଇଷ୍ଟବୃତ୍ତି ଯଜ୍ଞ ବୋଲି ଠାକୁର କହୁଛନ୍ତି, ପଞ୍ଚ ମହାଯଜ୍ଞର କଥା କେଶଦାମ କହୁଥିଲେ ଯେ କେଶଦା ଆର୍ଯ୍ୟମାନଙ୍କ ଯୋଉ ଥିଲା ପଞ୍ଚ ମହାଯଜ୍ଞର କଥା ଥିଲା, ଆର୍ଯ୍ୟ ଭାରତ ବର୍ଷରେ ଯୋଉ ମୁନିଋଷି ମାନେ ସୃଷ୍ଟି କରିଯାଇଛନ୍ତି, ଆଉ ତାର ଗୋଟେ ଏ ରୂପ ହଉଛି ଏଇଟା। ଆଉ ଇଷ୍ଟବୃତ୍ତି ଆରମ୍ଭ ହେଇଥିଲା ସେଇ 1938 ମସିହା ଅକ୍ଟୋବର ମାସ ରୀତି କନଫରେନ୍ସ ପାଖରୁ ଆରମ୍ଭ ହେଇଥିଲା, ତାର 12 ବର୍ଷ ଆଗରୁ ଠାକୁର ଇଷ୍ଟବୃତ୍ତି କଥା କହୁଥିଲେ। ମାଙ୍କ ଚାଲିଯିବା ପରେ ମାର ଅକାଳ ମୃତ୍ୟୁ ହେଇଗଲା, ଅକାଳ ମୃତ୍ୟୁ ରୋଧ କରିବା ପାଇଁ କିଛି ରାସ୍ତା ଅଛି କି ନାହିଁ, ସମସ୍ତେ କହିଲେ ଠାକୁର ପ୍ରାର୍ଥନା କଲେ, ଠାକୁର ଅକାଳ ମୃତ୍ୟୁ ଦୂର କରିବା ପାଇଁ କଣ ରାସ୍ତା ଆପଣ ହିଁ କୁହନ୍ତୁ। ଠାକୁର କହୁ ସେଇ କଥା, ଠାକୁର ଗୋଟେ କଥା କହୁଛନ୍ତି, ଇଷ୍ଟ ଚାହିଦାକୁ ପରିପୂରଣ କରିବାର କଥା। ଆଉ ଇଷ୍ଟ ଚାହିଦା ଅପେକ୍ଷା ଆଉ ଯେତେ ଚାହିଦାକୁ ପରିପୂରଣ ଆମେ କରୁନା କାହିଁକି, ତାହା କିନ୍ତୁ ଛାଇ ଢାଲା ଘି, ଗୋଟେ ପାଉଁଶରେ ଘିଅ ଢାଳିବା ଯାହା ତା ସାର। ଆଉ ଇଷ୍ଟଙ୍କ ପାଖରେ ଆହୁତି ଦେବାଟା ମାନେ କ'ଣ, ଘିଅ ଢାଳିବା ମାନେ ସେଟା ହଉଛି ଅଗ୍ନିହୋତ୍ର କଥା ଠାକୁର କହିଲେ। ଅଥିତ କହିଲେ, ଅରୁଣ ଉଷାର ଆଗେଇ କରିସ ରାତ୍ରି ଶଯ୍ୟାର ସକଳ ତ୍ୟାଗ, ସେଇ ରାଗେଇ ଅନୁରାଗେ କରିସ ଇଷ୍ଟ ଭୃତି ଯାହା। ଆଉ ଇଷ୍ଟଭୃତିଟା କଲାବେଳେ ଠାକୁର କହୁଛନ୍ତି ଭିତରେ କ'ଣ ହବ, ଏଇ ଜୀବନଟା ଭିତରେ ଠାକୁର ଯୋଉ କଥା କହିନାହାନ୍ତି ଆମ ନିଜ ପାଇଁ ଠାକୁର, ଆଉ ସେଥିପାଇଁ ସେ ଭିକ୍ଷା ମାଗିଛନ୍ତି ଠାକୁର, ମାନେ ଭିକ୍ଷା କହି ଠାକୁର ମାଗିଛନ୍ତି, ଦେବ ଭିକ୍ଷା ଠାକୁର ଗୋଟେ କହିନାହାନ୍ତି, ଆରେ ଆଗ ଭିକ୍ଷା ଦିଅ, ରୁଦ୍ର ଧଞ୍ଜାର ପିସାତି ଜୃମ୍ମଣ ସୁରୁ ହେଇଛି, ବାତୁଳ ଘୂର୍ଣ୍ଣି ବିଭୁଲ ସ୍ୱାର୍ଥରେ କଳଙ୍କ କୁଟିଳେ ବ୍ୟବଚ୍ଛେଦ ସୃଷ୍ଟି କରିବାକୁ ଆରମ୍ଭ କରିଦେଇଛି, ପ୍ରେତ କବନ୍ଧ କଳୁଷ କୃଷ୍ଟିକୁ ବେତାଳ ଆକ୍ରମଣରେ ବିକ୍ଷୁବ୍ଧ କରି ତୋଳିଛି, ଅବଦଳିତ କୃଷ୍ଟି ଅଧଚ୍ଛଳ ଅଶ୍ରୁପାତରେ ନିରର୍ଥକ ରୋଦନରେ ରୁଦ୍ୟମାନ ଅଲକ୍ଷ୍ମୀ ଅବଶ ପ୍ରଭୃତି ଶାସିତ ବେଦସ୍ମୃତି, ଏହି ଦେଖ ମର୍ମାନ୍ତିକ ଭାବେ ପ୍ରସ୍ତ ଦୁଃଖିତ ଦେବତା, ଆଜି ନତ ଜାଣୁ ତୁମରି ଦ୍ୱାରରେ
ତୁମରି ତୁମ ପ୍ରାଣ ପାଇଁ, ତୁମମାନଙ୍କର ପ୍ରାଣ ଭିକ୍ଷା ପାଇଁ, ତୁମମାନଙ୍କର ସତ୍ତାର ସମ୍ବର୍ଦ୍ଧନା ପାଇଁ ବ୍ୟାକୁଳ ହୋଇ ଇତସ୍ତତ ଘୁରି ବୁଲୁଛନ୍ତି। କିଏ ଅଛ ଏପରି ଦରଦୀ ଆର୍ଯ୍ୟ ଆତ୍ମ ସନ୍ତାନ, ତାଙ୍କୁ ମଣିଷ ଭିକ୍ଷା ଦେବ, ତାଙ୍କୁ ଅର୍ଥ ଭିକ୍ଷା ଦେବ, ସମସ୍ତ ହୃଦୟର ସବୁଟିକ ଉତ୍ସର୍ଗ କରି ସେଇ ଦେବଚ୍ଛଳ ପ୍ରଚେଷ୍ଟାକୁ ସାର୍ଥକ କରି ତୋଳିବା ପାଇଁ। ସେଇ ଥାଓ କେହି ଆଏ ଧି ଧୁରନ୍ଧର ଉତ୍ସର୍ଗ ପ୍ରାଣ ନିରାଶି ନିମ୍ବମ, ଆସ ଏଇକ୍ଷଣି ଆସ, ଆତ୍ମାହୁତି ଦିଅ, ନିଜକୁ ବଞ୍ଚାଅ, ସୃଷ୍ଟିକୁ ବଞ୍ଚାଅ, ଆଉ ବଞ୍ଚାଅ ମହା ଐଶ୍ୱର୍ଯ୍ୟଶାଳିନୀ ପରମ ପବିତ୍ର ଭିକାରୁଣୀ ମାତା ଭାରତ ବର୍ଷକୁ ନନ୍ଦିତ ହୁଅ, ନନ୍ଦିତ କରି ତୋଳ। କହିବା ତାତ୍ପର୍ଯ୍ୟ ଏହା, ଆମ ନିଜର ବଞ୍ଚିବା ପାଇଁ ଇଷ୍ଟଭରଣ କଥା ଠାକୁର କହିଲେ, ଇଷ୍ଟଭରଣ ଧନ୍ଦାଟା ଆମର ମୁଣ୍ଡରେ ମହଜୁଦ ରହିବା ଦରକାର। ଆଉ ସେଇଟା ପୁଣି କଣ ହବ ନା, ଆମେ ଠାକୁର ଯେମିତି କହିଛନ୍ତି ଇଷ୍ଟବୁଦ୍ଧି ସାଙ୍ଗରେ ଅଛି, ଆପଣ ପିତୃପୋଷଣ ଅଛି, ପରିସ୍ଥିତିରେ ଯୋଉ ଭାତୃଭୋଜ୍ୟ ଅଛି, ମାନେ ଯୋଉ ଗୋଟେ କହିଲି କଣ, ହଁ ଭାତୃଭୋଜ୍ୟର କଥା ଅଛି, ତା ଦେହରେ ଆପଣଙ୍କର ନୃଯଜ୍ଞ କଥା, ଭାତୃଯଜ୍ଞ ଭାତୃଭୋଜ୍ୟ ଗଲା, ଆପଣଙ୍କର ଭୂତଯଜ୍ଞ କଥା ଅଛି। କାରଣ ଆମେ ଋଣୀ କାହା ପାଖରେ ଜାଣିଛନ୍ତି, ଗୋଟେ ଏମିବା ପାଖରୁ ଆରମ୍ଭ କରିକି ଏକ କୋଷୀ ପ୍ରାଣୀ ଲାକ୍ଟୋବାସିଲସ୍ ତା ସାଙ୍ଗରେ ପାଖରେ ମଧ୍ୟ ଆମେ ଋଣୀ, କାରଣ ସିଏ ଦହି କରୁଛି, କ୍ଷୀରଟାକୁ ଦହି କରୁଛି, ତାଠାରୁ ଆରମ୍ଭ କରିକି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମେ ଋଣୀ। ଆଉ ସେଇଥିପାଇଁ ଠାକୁର କହିଲେ ଯେ ଇଷ୍ଟବୁଦ୍ଧି ଆମେ ଯଦି ଆମେ ତା ପାଇଁ ହେଇଥାଏ, ତାହେଲେ ଆମ ସମସ୍ତଙ୍କ ପ୍ରତି ଗୋଟେ ରହିବ କଣ, ନଜର ରହିବା ଦରକାର। ମୁଁ ଇଷ୍ଟବୁଦ୍ଧି କରେ କିନ୍ତୁ ମୋର ପରିବେଶ ସାଙ୍ଗରେ ସମ୍ପର୍କ ନଥାଏ, ମୁଁ ଇଷ୍ଟବୁଦ୍ଧି କରେ ମୋର କିନ୍ତୁ ହଉଛି ପରିବାର ସାଙ୍ଗରେ ମୋର ସମ୍ପର୍କ ନଥାଏ, ଇଏ କିନ୍ତୁ ହେଲା ନାହିଁ। ତେଣୁ ଇଷ୍ଟବୁଦ୍ଧିଟା ଗୋଟେ ମହାଯଜ୍ଞ, ଯାହା ଭିତରେ ଦେଇକିରି ତୋର ସବୁ ଜୀବନଟା ପରିପୂରିତ ହେଇ ଉଠେ। ଆଉ ତାରି ପେଟାକୁ ଜଣେ ଭାଇ ଆସି ପଚାରିଲା, କହିଲେ ଠାକୁର ଆପଣ ଯଦି ଅନେକ ଆମେ ଇଷ୍ଟବୁଦ୍ଧି କରୁ କିନ୍ତୁ 30 ଦିନରେ ଆମେ ପଠେଇ ପାରୁନା, ତାକୁ କହିଲେ ସେଇଟା ହଉଛି ଫାଙ୍କା, ସେଇ ଜାଗାରେ ଛୁଞ୍ଚି ଭଳିଆ ଗୋଟେ କଣା ହେଲା, ଆଉ ତାରି ଭିତରେ ଦେଇକି ତୋ ଭିତରେ ଗଲତ ପ୍ରବେଶ କରିବ କରିଯିବ। ଏମିତି ଅନେକ ଉଦାହରଣ ଆପଣମାନେ ଶୁଣିଥିବେ, ସେ ଗଳ୍ପ କହିବାକୁ ମୁଁ ଚାହେଁ ନା। କଥାଟି ଏତିକି ଯେ ଯୋଉ ଜାଗାରେ ତାଙ୍କର ଚାହିଦାଟା ମାନେ କଣ ନ୍ୟୁନ ହେଇଛି, ସେଇ ଜାଗାରେ ଆମ ପାଖରେ କିନ୍ତୁ ଶୈତାନ ମୁଖ୍ୟ ହେଇଛି। ଚାହିଦା ଅଜୁତ ହେଲେ କିନ୍ତୁ ତୃପ୍ତି ତାତେ ମିଳିବେ ନା, ଏକ ଚାହିଦା ଇଷ୍ଟଟା ନେଇ ତୃପ୍ତି କିନ୍ତୁ ଟଲବେ ନା, ଏକମାତ୍ର ଚାହିଦା ହଉଛି ସେ ତାଙ୍କ ପ୍ରତି ଟାଣ, ତାଙ୍କ ପ୍ରତି ଆବେଗ, ଆଉ ତାର ଟୋକନ ଅଫ୍ ଲଭ୍ ହେଲା ଏଇ ଇଷ୍ଟଭୂତି, ଆଉ କିଛି ନୁହଁ। ଆଉ ତାଙ୍କୁ ଦେବା ଭିତରେ ଦେଇକିରି ମୋ ଭିତରେ ଯୋଉ ସାମର୍ଥ୍ୟର ମାନେ ଜାଗରଣ ହୁଏ, ସେଟା ଆପଣମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ବଡ କଥା ହେଲା କଣ, ଯେ ଏଇ ପ୍ୟାସନ କମ୍ପ୍ରମାଇଜିଂ ଭାବଟା ଆମ ଭିତରୁ ଯାଉ ନାହିଁ। ଆମେ ପ୍ରତିମୁହୂର୍ତ୍ତ ଚେଷ୍ଟା କରିବା, ପ୍ରାର୍ଥନା ଯଦି କରିବାକୁ ହବ, ଯୋଉ କଥା ମାନେ ଖାଲି କହିକି ଶେଷ କରୁଛି, ଦାଦାମାନେ ଆସିଲେ ମୋର ଆଉ ଅନ୍ୟ କାମ ବି ଅଛି, ତ ଯାଉ ଆମର ଏଟା ମୁଁ ଯୋଉ କଥା କହୁଥିଲି ଯେ ଯଦି ଆମର ହଉଛି ଏଇ ପ୍ୟାସନ କମ୍ପ୍ରମାଇଜିଂ ଆଟିଚ୍ୟୁଡ଼ଟାକୁ ଆମକୁ ତ୍ୟାଗ କରିବାକୁ ପଡିବ। ଆଉ ପ୍ୟାସନ କମ୍ପ୍ରମାଇଜିଂ ଆଟିଚ୍ୟୁଡ଼ଟା କେମିତି ମଣିଷର ମାନେ ତ୍ୟାଗ ହବ ନା, ଏଇଭଳି ଭାବରେ ଯେତେ ଯେତେ ଭାବରେ ମୁଁ କଣ କରିବି ନା, ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବିନି। ବାବା ଏଇଟା ଯୋଉ କଥା କହନ୍ତି, ମୋର କଣ ଦରକାର କଣ ସେ ଜାଣିନାହାନ୍ତି କି, ଠାକୁର କଣ ଠାକୁରଙ୍କୁ କଣ ଅଜଣା ଅଛି, ମୋର କଣ ଦରକାର ସେ ଯଦି ଜାଣିଥାନ୍ତି, ଆଉ ମୋର କୋଉଥିରେ ମଙ୍ଗଳ ଯଦି ଜାଣିଥାନ୍ତି, ତାହେଲେ ମୁଁ ପ୍ରାର୍ଥନା କରିବି କଣ ପାଇଁ। ଯଦି ପ୍ରାର୍ଥନା କରିବ, ରାମକୃଷ୍ଣ ଠାକୁରଙ୍କୁ ଯୋଉ କହିଥିଲେ ଶାରଦା ମାଙ୍କୁ, ଶାରଦା ମା ଆସିକି ପାନ ବେଦାନ୍ତ ପଢଉଥିଲେ, ପଢଉଥିଲେ ଆସିକି ପାନ ଦି ଖଣ୍ଡ ଦେଇକି ଗଲେ, କାହାକୁ ଠାକୁରଙ୍କୁ ଦେଇଗଲେ ଗୋଟେ ଛୋଟିଆ ଗିନାରେ, ଗଲାବେଳକୁ ତାଙ୍କ କାନିଟାକୁ ଟାଣିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଯିଏକି ରାମଗୋଷ ଠାକୁର ଶାରଦା ମାଙ୍କୁ ମା ଜ୍ଞାନ କରନ୍ତି, ଆଜି କଣ ଏ ପ୍ରେମ ଭାବ, ତାଙ୍କ କାନି କଣ ଟାଣିଦେଲେଣି। ମା କହିଲେ ଆମକୁ କିଛି ବୋଲଛ ନା କି, ମତେ କିଛି କହୁଛ ନା କଣ, କହିଲେ ହଁ ଏ ଶୁଣ ତ, ଭଗବାନ କେ ମାଙ୍ଗତେ ହଏ, କି ମାଙ୍ଗତେ ହଏ ବୋଲ ତ, ନା ଭଗବାନ କେତେ କହୁଛୁ, କେତେ ବିରାଟ କଥା, ତା ପୂର୍ବରୁ ବହୁ କଥା ଆଲୋଚନା ହେଇଛି ଭକ୍ତ ଭକ୍ତମାନଙ୍କ ସାଙ୍ଗରେ। ମା ସ୍ପଣ୍ଟାନିୟସଲି କହୁଛନ୍ତି, ଭଗବାନ କେ ମାଙ୍ଗତେ ହେଲେ ମାଙ୍ଗତେ ଆମକେ ନିର୍ବାସନା ଦାଓ, ମତେ ମତେ ଦିଅ କଣ, ମତେ କାମନା ବାସନା ଶୂନ୍ୟ କରି ତୋଳ, କାରଣ କାମନାର ନାହିଁ ଶେଷ, ନାହିଁ କୋନ ତୃପ୍ତି, ସଦାଇ ମଲିନ କାଲ, ନାହିଁ କୋନ ଦୀପ୍ତି, ଯତ ପାଏ ତତ ଚାଏ, ଏଇ ତାର ଧର୍ମ, ବୁଝିତେ ନା ପାରେ କବୁ ଜୀବନେ ଏ ମର୍ମ, ଯିଏ ଡାଲେ ତେ ବସିଆ କାଟିଆ ସେଇ ଡାଲ, ମୂର୍ଖ ଯେମନ ଭବେ ନା ଜାନେ ହାଲ, କାମନା ଓ ତେମେନି ଯେଖାନେ କରେ ବାସ, ତିଲେ ତିଲେ ସକଲି ହଏ ତାର ନାଶ, ଏଇ ଯେବା ହଏ କାମନାର ଏଇ ନୃତ୍ୟ, ଅଶାନ୍ତି ତାର ଜୀବନେ କରେ ସଦା ନୃତ୍ୟ, ଏଇ ଯେବା ଚାଏ ଏହତେ ନିସ୍ତାର, ଦେୱା ଚାଇ ପ୍ରେଷ୍ଠେ ଯା ଅଛେ ତୋମାର, ମୋର ଯାହା ଅଛି ସବୁ ତାଙ୍କୁ ଦେଲା ଭିତରେ ଦେଇକିରି କୁଆଡେ କାମନା ବାସନାର ନିରସନ ହୁଏ। ଏଇଟା ପରମ ଦୟାଲ ଶ୍ରୀ ଠାକୁର କହିବାକୁ ଚାହାନ୍ତି, ରବି ଠାକୁରଙ୍କ କଥା ସେ କଥା କହୁଛନ୍ତି। ଅତଏବ ଆସନ୍ତୁ ଆମମାନେ ସେଇ ପରମ ଦୟାଲ ଶ୍ରୀ ଠାକୁରଙ୍କର ସମସ୍ତେ ମନ୍ତ୍ର ଶିଷ୍ୟ, ଖାଲି ଦେଖିବାର ଅଛି ଇଷ୍ଟ ଆମେ କରୁଛୁ, କିଏ କେତେ କରୁଛି, କଣ କରୁଛି, କେତେ ଅଧିକ କରାଯାଇପାରେ ସେ ତ ଆମେ ସବୁ ଜାଣିବା କଥା, କିନ୍ତୁ ମୋ ଭିତରେ କୋଉ ଆବେଗ ଅଛି, ଇଷ୍ଟବୁଦ୍ଧି ମୁଁ କାହିଁକି କରୁଛି, ଇଷ୍ଟବୁଦ୍ଧି ଦେଇକି ମୋ ଭିତରେ ଭାବନା କଣ ସୃଷ୍ଟି ହଉଛି, ଆମେ କଣ କରୁଛୁ ଠାକୁର ଦେଖନ୍ତି ନାହିଁ, ଆମେ କଣ କହୁଛୁ ଠାକୁର ଶୁଣନ୍ତି ନାହିଁ, ବରଂ ଦେଖନ୍ତି ଆମେ କୋଉ ପ୍ରେରଣାର ବଶବର୍ତ୍ତୀ ହେଇକି ଅଛୁ, ଅର୍ଥାତ୍ ମୋ ଭିତରେ ସେଇ ଆବେଗଟା, ମୋ ଭିତରେ ସେଇ ମାନେ ମାନସିକତାଟା, ଯୋଉଟାକି ସାଇକୋ କଥା କୁହା ହଉଛି, ଆଉ ଫିଜିକାଲ, ଫିଜିକାଲ ମାନେ
ସେଇ ଯୋଉ ଭାବରେ ମୁଁ ମାନେ ମାନସିକ ସ୍ତରରେ ଯୋଉ ଫାର୍ଷ୍ଟ ୱାର୍ ଟେକ୍ସ ପ୍ଲେସ୍ ଇନ୍ ଦ ମାଇଣ୍ଡ ଦେନ୍ ଇନ୍ ଦି ବ୍ୟାଟଲ୍ ଫିଲ୍ଡ ଯୋଉ ଆବେଗ ସୃଷ୍ଟି ହେଲା ସେ ଆବେଗଟା କେମିତି ମୋର କର୍ମରେ ରୂପ ନେଲା ତା କିନ୍ତୁ ଦରକାର ଆଉ ସେଥିପାଇଁ ଇଷ୍ଟ କର୍ମ ଅତଏବ ତାଙ୍କରି ନାମ ପାଇଛୁ ତାଙ୍କରି ଯଜନ୍ଦ୍ରାଜନୀ ଇଷ୍ଟକୁ ଦିଏ ଯୋଉ କଥା ଆମେ କହୁଛୁ ସେଟା ଆମେ କେତେ ଅନକଣ୍ଡିସନାଲି କହୁଛୁ କରୁଛୁ ଆଉ କେତେ ଆମ ଭିତରେ ସେ ନିଷ୍ଠା ଭକ୍ତି ଭଲ ପାଇବା ଅଛି କାରଣ ଇଷ୍ଟ ନିଷ୍ଠା ହିଁ ଠାକୁର କହିନା ବାଣୀ ଦେଇନାହାନ୍ତି ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର ଇଷ୍ଟ ନିଷ୍ଠା ହିଁ ପରାଗତି ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ ନିଷ୍ଠା ହିଁ ତୋମର ଜୀବନ ଗତି ଏଇ ନିଷ୍ଠାଟା ହଉଛି ଆମର ଜୀବନ ଗତି ଆଉ ସେ ନିଷ୍ଠା କିନ୍ତୁ ଏଇ ଯୋଉ ତଥାକଥିତ ଭାବରେ ମାନେ ମାନେ ଶୈଥିଲତାର ନିଷ୍ଠା ନୁହେଁ ନିଷ୍ଠା ହଉଛି ତାକୁ କହିଲେ ଶକ୍ତି ହରା ଭକ୍ତି ଯେମନ ଜାବଡ ଜଙ୍ଗଲା ହୋଇ ରହେ ନିଷ୍ଠା ହରା ଭକ୍ତି ତେମନ ଚ୍ୟୁତି ବହୁଳେ ଆଣେଇ ଭୟ ଆମେ ଏଇ ଯୋଉ ଭୟ ଭ୍ରାନ୍ତି ଆମ ଭିତରେ ଅଛି ଆମେ ଠାକୁରଙ୍କୁ କଣ କହିଛୁ ନା ସବୁବେଳେ ଭାବୁଛୁ କଣ ଯେ ଠାକୁର ଏଇଟା ପାଇଁ ଆମେ ଠାକୁରଙ୍କୁ ଧରିଛୁ ସେଇଟା ପାଇଁ ଠାକୁରଙ୍କୁ ଧରିଛୁ ଏଇଟା କାମ ନା ଏଇଟା ପ୍ରେମ ନୁହେଁ ଭଲ ପାଇବା ନୁହେଁ ଭଲ ପାଇବାଟା କହିବେ ନା ଏକ ପାଇଁ ମାନେ ଆସକ୍ତ କରେ ପାଇଁ ଏକ ପାଏ ଆଉ ଭୂମିକା କଣ କରେ ଏକ ପାଇଁ ବୋହୁକୁ ଭଲ ପାଏ ଅତଏ ଆମମାନଙ୍କ ସେଇ ଠାକୁର ହିଁ ମୁଖେ ଉଠନ୍ତୁ ଆମେ ତାଙ୍କ ଯୋଉ ଇଷ୍ଟବୃତ୍ତି କରିଚାଲିଛୁ ଠିକ ସମୟରେ ଠିକ ଭାବରେ ଆମେ କରିଚାଲିବା ଠିକ 30 ଦିନ ଠାକୁର ଯାହା ଚାହିଁଛନ୍ତି ସେଇ ଭାବରେ ଆମେ ତାକୁ ପ୍ରେରଣ କରିବା ଉଚିତ ଏବଂ ଇଷ୍ଟବୃତ୍ତି ତାଙ୍କ ପାଖରେ ପହଞ୍ଚିଲାର ମାନେ ପ୍ରମାଣ ପାଇଲା ପରେ ଅନ୍ତ ଇଷ୍ଟବୃତ୍ତି ଆମର ସାର୍ଥକ ହେଲା ଆଉ ତା ସହିତ ଯୋଉ ପଞ୍ଚ ମହାଯଜ୍ଞରେ ବିଧାନ ଠାକୁରଛନ୍ତି ଋଷି ଯଜ୍ଞ ଦେବ ଯଜ୍ଞ ଋଯଜ୍ଞ ଭୂତଜ୍ଞ ପିତୃଯଜ୍ଞ ଏ କଥା ଗୁଡିକ ପରିପାଳନ କରିବା ତା ଭିତରେ ଆସିବ ପରିବେଶ ପ୍ରତି ଗୋଟେ ଅନୁସରି ଦିଆ ଆସିବ ଆମର ମାନେ ପରିବେଶ ପ୍ରତି ଅନୁସରି ଆସିବା ସହିତ ଆମମାନଙ୍କର ବ୍ୟକ୍ତିଗତ ଜୀବନ ଠାରୁ ଆରମ୍ଭ କରି ଆମ ସାମଗ୍ରିକ ଜୀବନକୁ ସାର୍ଥକ ହେଇ ଉଠିବ ଆଉ ସେତିକି ବେଳେ ଇଷ୍ଟବୃତ୍ତି ସାର୍ଥକତା ନହେଲେ କିନ୍ତୁ ଏମିତି କଥା ତଥାକଥିତ ଭାବରେ ଏଇ ଟେକ୍ ଆଣ୍ଡ ଗିଭ୍ ଆଣ୍ଡ ଟେକ୍ ର କଥା ରହିବ ତାକୁ କହିଲେ ଏଇଟା ହଉଛି ଗୋଟେ ଭୋଲ୍ୟୁସନାଲ ଅଫରିଂସ ପରିଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟ ଜୀବନ କାମନା କରେ ବହୁ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି ବହୁ କଥା ଆପଣମାନେ ଶୁଣିଲେ ନାହିଁ ବହୁ ଅନୁଭବ ଅନୁଭୂତିର ଗଳ୍ପ ଆପଣମାନେ ଶୁଣିଥିବେ ଅନ୍ତ ଯାହା କହି ଭୁଲଭ୍ରାନ୍ତି କହିଥାଏ ଆପଣମାନେ କ୍ଷମା କରିବେ ଆପଣମାନଙ୍କ ଗୁଣରେ ଏତିକି ମୋର ବକ୍ତବ୍ୟ ଏଇଠି ରଖେ ଜୟ ଗୁରୁ।